ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଏଠି ଉଲକୋବିର ରେସିପିଟେ କରିଛି। ପ୍ରଥମେ ଆମେ ନେଇଯିବା ଆଳୁ, ଉଲକୋବି ଆଉ ଗୋଟେ ମକା, ତାକୁ ଚୋପା ଛଡ଼େଇକି ନେଇଯିବା, ପିଆଜ ଆଉ ମସଲା ପାଇଁ ଅଦା ରସୁଣ। ଏବେ ଉଲକୋବି ଆଉ ଆଳୁ ତାକୁ ଭଲ ଭାବରେ ଆମେ ଧୋଇକି କାଟି ନେବା। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ସେଥିରେ ତେଲ ଟିକେ ଅଧିକାକି ଦେଇଦେବା। ଏଥିରେ ଆମେ ଆଳୁ ଆଉ ଉଲକୋବିକି ଛାଣିବା। ସବୁ ଗୁଡ଼ାକ ମିଶାଇକି ଛାଣିବାନି। ପ୍ରଥମେ ଆମେ ଆଳୁ ଛାଣି ନେବା, ତାପରେ ଆମେ ଉଲକୋବିକି ଛାଣିବା। ଆଳୁ ତ ଏଇଠି ଆମର ହେଇଗଲାଣି, ଏବେ ଉଲକୋବି ଗୁଡ଼ାକ ଛାଣି ନେବା। ଟିକେ ଏଥିରେ ଲୁଣ ପକାଇଦେବା, କାହିଁକିନା ଏଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଏବେ ତ ଏଇଟା ହେଇଗଲାଣି। ଏବେ ତାକୁ କାଢ଼ି ନେଇକି ସେଇ କଡ଼େଇରେ ଆଉ ତେଲ ଟିକେ ଦେଇଦେବା, ପିଆଜ ପକାଇବା, ପିଆଜକୁ ଭାଜି ନେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏ ପେଷ୍ଟରେ ଅଦା, ରସୁଣ, ଜିରା, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଗୋଟେ ବାଉଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ସବୁ ଦେଇକି ଆମେ ଟିକେ ପାଣି ଦେଇକି ଭଲକି ଗୋଳେଇ ନେବା। ଏମିତି ପାଣି ଦେଇକି ଗୋଳେଇକି ଆଡ଼୍ କଲେ ଆଉ ମସଲାଟା ପୋଡ଼ିଯାଏନି, ଭଲ ହୋଇଥାଏ। ଏବେ ଚାଲନ୍ତୁ ଆକୁ ଢାଳି ନେବା। ଏବେ ଆଉ ଟିକେ ପାଣି ଦେଇକି କଷିବା। ମୁଁ ସେଇ ଗିନାରେ ଆଉ ଟିକେ ପାଣି ନେଇକି ଦେଇଦେଲି। ମସଲାଟା ଯେତେ କଷିବା ନା, ଆମର ତରକାରୀଟା ବହୁତ ଟେଷ୍ଟ ଲାଗିବ। ଏବେ ଟିକେ କସ୍ତୁରୀ ମେଥି ପକାଇକି ମୁଁ ଗୋଳେଇ ନେଲି। ଏବେ ସେଥିରେ ଟମାଟୋ ଦେଇଦେବା। ମକାକୁ ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଗୋଳେଇ ନେବା। ମୋ ରେସିପିଟି କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା, ପୁଣି ଗୋଳେଇ ନେବା। ଏବେ ସେଥିରେ ଆମେ ଆଳୁ ଆଉ ଉଲକୋବିକି ପକାଇକି ପୁଣି ଗୋଳେଇବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା ଏପଟ ସେପଟ କରିକି, ତଳୁ ଲାଗିଯିବ ନହେଲେ। ମୋତେ ଟିକେ ଅଡ଼ୁଆ ହେଉଛି, କାରଣ ମୁଁ ଷ୍ଟାଣ୍ଡଟା ରଖିନି ଆଜି। ହାତରେ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ମୋତେ ଗୋଳେଇବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ଏବେ ଆମେ ସେଥିରେ ଗରମ ପାଣି ଦେବା। ମୁଁ ଏଠି ପାଣି ଗରମ କରିକି ନେଇଯାଇଛି। ଏହାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଏଇଟା ଫୁଟିଗଲେ ଆମର ହେଇଯିବ। ସବୁ ଗୁଡ଼ିକ ତ ଛଣା ହେଇଯାଇଛି, ଭଜା ହେଇଛି, ସିଝି ଯାଇଛି, ଆଉ ଅଳ୍ପ ସିଝିବ। ଏବେ ଏଇଟା ହେଇଗଲାଣି, ଆମେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ ଗରମା ଗରମ ଉଲକୋବିର ତରକାରୀ ପୁରା ମାଂସ ଭଳିଆ ବହୁତ ଟେଷ୍ଟି ଲାଗିଥାଏ। ନିହାତି ଏମିତି ଥରେ କରିକି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।